एमिति नुआ नुआ वीडियोस देखिबा पाई आमो चैनल को सब्सक्राइब करतु एवं नोटिफिकेशन बटन को प्रेस करतु। भाग्य तोर नहीं निज कर्म तोरा
ଧର୍ମ ତୋର ମାଲ ଯା ଶାଶୁ ଘର ସିନ୍ଦୁର କିଣି ନେଲା ରେ ଝିଅକୁ ମୋର ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର ସିନ୍ଦୁର କିଣି ନେଲା ରେ ଝିଅକୁ ମୋର ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର ମାଲ ଯା ଶାଶୁ ଘର ବାହାଘର ନୁହେଁ ବାଲି ଘର ଶାଶୁ ଘର ନୁହେଁ ଖେଳ ଘର ବାହାଘର ନୁହେଁ ବାଲି ଘର ଶାଶୁ ଘର ନୁହେଁ ଖେଳ ଘର ବାହାଘର ଶାଶୁ ଘର